ହାଇ, ଜୟ ଜଗନ୍ନାଥ। ସକାଳୁ ସକାଳୁ ରେଡ଼ି ହେଇକି ବାହାରି ଗଲେ ମାମୁଁ ଘରକୁ। କ'ଣ ପାଇଁ ମାମୁଁ ଘରକୁ ଗଲୁ, ଆପଣ ବ୍ଲଗ୍ ଲାଷ୍ଟରେ ଜାଣିପାରିବେ। ଏଠି ରହିଲୁ କି ଜିନିଷ ନେବାର ଥିଲା। ଜିନିଷ ନେଇସାରିକି ଦେଖନ୍ତୁ, ମୋ ଭଉଣୀ ଏଠି ଷ୍ଟାଇଲ୍ ମାରୁଛି। ଏଠୁ ଆଈଙ୍କର ଅର୍ଡ଼ର ଆସିଲା, ପାନ ଦରକାର। ପାନ ନେଇସାରିକି ପହଞ୍ଚିଗଲୁ ମାମୁଁ ଘରେ। ଅଲରେଡ଼ି ବହୁତ ଟାଇମ୍ ହେଇଯାଇଥିଲା, ପୂଜା ଷ୍ଟାର୍ଟ ବି ହେଇଯାଇଥିଲା। ଭାଇ ଏଠି ଏକା ସମସ୍ତେ ଦେଖନ୍ତୁ, ପୂଜା ଷ୍ଟାର୍ଟ। ଏଠି ଅଲରେଡ଼ି ପୂଜା ଷ୍ଟାର୍ଟ ହେଇଗଲାଣି। ଆପରେ କୁମ୍ଭ ବୁଡ଼ା ହେବ ପୋଖରୀରେ। ଆମେ ସମସ୍ତେ ଗଲୁ ତାଙ୍କ ସହିତ ଦେଖିବା ପାଇଁ, କାରଣ ଆମେ ଏମିତି କେବେ ବି ଦେଖିନୁ। ସମସ୍ତେ, ମାଉସୀ, ମୁଁ, ମୋ ସିଷ୍ଟର ମାନେ। ଏଠି ଦେଖନ୍ତୁ, ପତାକା ନେଇକି ଗଲେ ଗୋଟେ ପାଣିରେ ବୁଡ଼େଇବେ, ତାକୁ ରଖିବେ। ତ ଏଇଟା କିଛି ନିୟମ ଅଛି ଆଉ ସମସ୍ତେ ଏଠି ଆସି ଦେଖୁଛନ୍ତି। ଆପଣମାନେ କୁହନ୍ତୁ, ଏଇଟା କେଉଁ ପୂଜା, ଯଦି ଜାଣିଛନ୍ତି କମେଣ୍ଟରେ। ଆଉ ଜଣେ ଜଣେ କରି କୁମ୍ଭ ବୁଡ଼ା ସରିଲାଣି। ଆଉ କିଛି ଜଣ ଆସିନଥିଲେ ବୋଲି ଏମାନେ ସବୁ ୱେଟ୍ କରିଥିଲେ ସମସ୍ତେ ମିଶିକି ଯିବେ ବୋଲି। ଆମର 25 ବର୍ଷ କମ୍ପ୍ଲିଟ୍ ହେଇଯାଇଥିଲା ବୋଲି ଅଷ୍ଟପ୍ରହରୀକି, ସେଥିପାଇଁ ବହୁତ ବଡ଼ ଆକାରରେ କରାହେଉଥିଲା। ଏଠି ହେଉଛି ଠାକୁରାଣୀଙ୍କ ମନ୍ଦିର, ଯେଉଁଠି କୁମ୍ଭ ରଖା ହୁଏ। ତାପରେ ଯେଉଁଠି ପୂଜା ହୁଏ, ସେଠିକି ଯାଆନ୍ତି।